ନମସ୍କାର। ଆଜିର ଭିଡ଼ିଓରେ ଆମେ 5ରୁ 6 ମାସ ବୟସର ଶିଶୁମାନଙ୍କ ବିକାଶକୁ ଶକ୍ତିଶାଳୀ କରିବା ପାଇଁ ନବଚେତନା ଅନ୍ତର୍ଗତ ଦିଆଯାଇଥିବା କାର୍ଯ୍ୟକଳାପ ଗୁଡ଼ିକ ବିଷୟରେ ଜାଣିବା। ଏହି ଭିଡ଼ିଓଟି ଗୃହ ଭ୍ରମଣ କ୍ରମାଙ୍କ 11 ପୂର୍ବରୁ ନିଶ୍ଚୟ ଦେଖନ୍ତୁ। ଗୃହ ଭ୍ରମଣ ସମୟରେ ସବୁଠାରୁ ପ୍ରଥମେ ମାତା ପିତାଙ୍କୁ 5ରୁ 6 ମାସ ବୟସ ଅନୁଯାୟୀ ଶିଶୁର ବିକାଶର ପରବର୍ତ୍ତୀ ବିକାଶର ଅବସ୍ଥା ବିଷୟରେ ବୁଝାନ୍ତୁ। ତାପରେ ଭିଡ଼ିଓରେ ଦିଆଯାଇଥିବା ସହଜ ଖେଳ ଆଧାରିତ କାର୍ଯ୍ୟକଳାପ ଗୁଡ଼ିକ ଶିଶୁ ସହ କରି ଦେଖାନ୍ତୁ। ଦେଖାଇବା ପରେ ମାତା ପିତା ଏବଂ ଅନ୍ୟାନ୍ୟ ପରିବାର ସଦସ୍ୟଙ୍କୁ ଏହି ଖେଳଗୁଡ଼ିକ ପ୍ରତିଦିନ ଶିଶୁ ସହ ଖେଳିବାକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକଳାପ ଗୁଡ଼ିକ ମାଧ୍ୟମରେ 6 ମାସ ବୟସର ଶିଶୁମାନେ ସାଧାରଣତଃ ନିମ୍ନଲିଖିତ କାମଗୁଡ଼ିକ କରିପାରନ୍ତି: ମୁଣ୍ଡକୁ ସ୍ଥିର ରଖିବା ଏବଂ ସହାୟତା ସହିତ ବସିପାରନ୍ତି, ଧ୍ୱନି ଆସୁଥିବା ଦିଗକୁ ମୁଣ୍ଡ ଘୁଞ୍ଚାନ୍ତି, ବସ୍ତୁକୁ ଧରିବାକୁ ଚେଷ୍ଟା କରନ୍ତି, ଜୋରରେ ହସନ୍ତି ଏବଂ ଆ, ଇ, ଉ ପରି ଧ୍ୱନି ବାହାର କରନ୍ତି, ଆଇନାରେ ନିଜକୁ ଦେଖି ହସନ୍ତି। ଘରର ବଡ଼ମାନେ ପ୍ରେମ ସହିତ ଏହି ସହଜ କାର୍ଯ୍ୟକଳାପ ଗୁଡ଼ିକୁ ପ୍ରତିଦିନ କରାଇଲେ ଶିଶୁମାନଙ୍କୁ ଏହି ବିକାଶର ମୁଖ୍ୟ ପର୍ଯ୍ୟାୟ ଗୁଡ଼ିକୁ ପହଞ୍ଚିବାରେ ସାହାଯ୍ୟ କରିପାରିବେ। ନବଚେତନା ଅନୁଯାୟୀ ଏବେ ଶିଶୁର ଜୀବନର ପଞ୍ଚମ ମାସ ପାଇଁ ପ୍ରସ୍ତାବିତ କାର୍ଯ୍ୟକଳାପ ଗୁଡ଼ିକୁ ଦେଖିବା। ପୋଷାକ ପିନ୍ଧାଇବା ବେଳେ ମଜା କରିବା, ଏକା ସାଥିରେ ଘୁରିବା, ପାଦର ଆଙ୍ଗୁଠିରେ ଗୁଦଗୁଦି କରିବା, ଆଙ୍ଗୁଠି ଧରିବା। ଶିଶୁର ଷଷ୍ଠ ମାସରେ ପ୍ରସ୍ତାବିତ କାର୍ଯ୍ୟକଳାପ ଗୁଡ଼ିକ: ପ୍ରେମରେ କଥା କହିବା, ଗୀତ ଗାଇବା, ଗାଲ ଫୁଲାଇବା, ଝୁଲା ଝୁଲାଇବା। ଆସନ୍ତୁ ଦେଖିବା କିପରି ଏହି ପିତା ପାଦରେ ଆଙ୍ଗୁଠିରେ ଗୁଦଗୁଦି କରିବା କାର୍ଯ୍ୟକଳାପ ମାଧ୍ୟମରେ ଶିଶୁର ଦେଖିବା ଏବଂ ଶୁଣିବା କ୍ଷମତାକୁ ବଢ଼ାଇ ଦେଉଛନ୍ତି। ଏହିପରି ଭାବେ ଏହି ସହଜ କାର୍ଯ୍ୟକଳାପ ଗୁଡ଼ିକୁ ନିୟମିତ ଭାବରେ କରାଇଲେ ଶିଶୁର ପ୍ରଥମ 3 ବର୍ଷର ବିକାଶରେ ଗୁରୁତ୍ୱପୂର୍ଣ୍ଣ ସହଯୋଗ ଦେଇପାରିବେ।